ଆପଣ ଦେଖନ୍ତୁ, ସୁପ୍ରିମକୋର୍ଟ ଜନଜାତି ଏବଂ ଅନୁସୂଚିତ ଜାତି ଉପରେ ଯେଉଁ ଅର୍ଡର କରିଛନ୍ତି, ତାହାକୁ ମୋଦି ସରକାର ଇନଡାଇରେକ୍ଟଲି ବିରୋଧ କରୁଛନ୍ତି ଭାରତବର୍ଷରୁ ସଂରକ୍ଷଣକୁ ଉଚ୍ଛେଦ କରିବା ପାଇଁ। ତେଣୁ ଆସନ୍ତାକାଲି ଯେଉଁ ବନ୍ଦ ଡାକରା ଦିଆଯାଇଛି, ଓଡ଼ିଶାର 30ଟା ଜିଲ୍ଲାରେ ସମ୍ପୂର୍ଣ୍ଣ ରୂପେ ଗାଡ଼ି ମଟର, ଦୋକାନ ବଜାର ସବୁ ବନ୍ଦ ରହିବ। ଭୁବନେଶ୍ୱର ମଧ୍ୟ ରେଳ ଷ୍ଟେସନରେ ରେଳ ରୋକ କରାଯିବ ଏବଂ ବିଭିନ୍ନ ଦୋକାନ ବଜାର ବନ୍ଦ କରିବା ପାଇଁ ପିକେଟିଂ କରାଯିବ ଏବଂ ପିଏମ୍ଜି ଛକରେ ବିକ୍ଷୋଭ ପ୍ରଦର୍ଶନ କରାଯିବ। ଏବଂ ଏ ଦ୍ୱାରା ଯଦି ଭାରତବର୍ଷରେ ମୋଦି ସରକାର ସତର୍କ ନ ହୁଅନ୍ତି, ଏହି ଆନ୍ଦୋଳନକୁ ଆହୁରି ବ୍ୟାପକ କରିଯିବ। ତେଣୁ ଆପଣଙ୍କ ମାଧ୍ୟମରେ ଆସନ୍ତାକାଲି ଭାରତବର୍ଷର ବନ୍ଦକୁ ସଫଳ କରିବା ପାଇଁ, ଓଡ଼ିଶାରେ ବନ୍ଦକୁ ସଫଳ କରିବା ପାଇଁ ଆମେ ଜନସାଧାରଣଙ୍କୁ ଅନୁରୋଧ କରୁଛୁ, ଏ ବନ୍ଦରେ ଆପଣମାନେ ସଫଳ ହୁଅନ୍ତୁ ଏବଂ ଜନଜାତି, ଅନୁସୂଚିତ ଜାତିକୁ ନ୍ୟାୟ ଦେବାରେ ସହାୟକ ହୁଅନ୍ତୁ। ଆମେ ତ କରିଛୁ ପ୍ରାୟ 10ରୁ ସନ୍ଧ୍ୟା 6 ଯାଏଁ। ତେଣୁ ଆମେ ଚେଷ୍ଟା କରୁଛୁ, ସାରା ଭାରତବର୍ଷରେ ଟ୍ରେନ୍ ବି ବିଭିନ୍ନ ଜାଗାରେ, ବିଭିନ୍ନ ଷ୍ଟେସନରେ ବନ୍ଦ ରହିବ ଏବଂ ଓଡ଼ିଶାରେ ମଧ୍ୟ ବିଭିନ୍ନ ଗାଡ଼ି ମଟର ସବୁ ବନ୍ଦ ରହିବ। ଆମେ ଚାହୁଁଛୁ ଜନସାଧାରଣ ସ୍ପଣ୍ଟାନିୟସ୍ ଭାବେ କାଲି ଏ ବନ୍ଦକୁ ସମର୍ଥନ କରନ୍ତୁ। ଆମେ ଜବରଦସ୍ତ କରିବା ପାଇଁ କାହାକୁ ଚାହୁଁନୁ। ଆମେ ଆହ୍ୱାନ ଦେଉଛୁ ଯେ 40 ଭାଗ ଲୋକ ଓଡ଼ିଶାରେ ଜନଜାତି, ଅନୁସୂଚିତ ଜାତି ରହିଛନ୍ତି। ତାଙ୍କ ପ୍ରତି ଯେଉଁ ଅନ୍ୟାୟ ହେଉଛି, ଭାରତବର୍ଷରେ ଯେତିକି ଜନଜାତି, ଅନୁସୂଚିତ ଜାତି ଅଛନ୍ତି, ତାଙ୍କ ପ୍ରତି ଯେଉଁ ଅନ୍ୟାୟ ହେଉଛି, ମୋଦି ସରକାର ତାଙ୍କ ସଂରକ୍ଷଣକୁ ଉଚ୍ଛେଦ କରିବା ପାଇଁ ଯେଉଁ ଚେଷ୍ଟା କରିଛନ୍ତି, ତା ବିରୁଦ୍ଧରେ ସହାୟକ ହେବା ପାଇଁ ସମସ୍ତ ବର୍ଗକୁ ଆମେ ଆହ୍ୱାନ ଦେଉଛୁ। ଉଚ୍ଚତମ ନ୍ୟାୟାଳୟ, ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି ସଂରକ୍ଷଣ ସଂକ୍ରାନ୍ତରେ ଗତ ଅଗଷ୍ଟ 1 ତାରିଖ ଦିନ, ତାର ପ୍ରତିବାଦରେ ସେ ନିଷ୍ପତ୍ତିର ପୁନର୍ବିଚାର ପାଇଁ ବନ୍ଦ ବା ହରତାଲ ଆହ୍ୱାନ କରିଛନ୍ତି। ସୁପ୍ରିମକୋର୍ଟ ତାଙ୍କର ନ୍ୟାୟରେ କହିଛନ୍ତି, ରିଜର୍ଭେସନ ବା ସଂରକ୍ଷଣ କ୍ଷେତ୍ରରେ କ୍ରିମିଲେୟାର ପ୍ରୋସିଜିଓର ଆଡପ୍ଟ କରାଯାଉ, ନିର୍ଦ୍ଦିଷ୍ଟ କିଛି ବର୍ଗର, ଜାତିର ଜନଗଣଙ୍କୁ ରିଜର୍ଭେସନରୁ ବାଦ କରାଯାଉ। ଆହୁରି ଅନେକ କଥା ସେ ଭିତରେ ରହିଛି। ଯେଉଁ ଆଇନ, ଯେଉଁ ନିଷ୍ପତ୍ତି, ଯେଉଁ ସୁପ୍ରିମକୋର୍ଟଙ୍କର ଯେଉଁ ରାୟ, ତାର ତର୍ଜମା କରିବା ପରେ ବିଭିନ୍ନ ଅନୁସୂଚିତ ଜାତି, ଜନଜାତି ବର୍ଗ, ବିଭିନ୍ନ ଦଳିତ ବର୍ଗର ସଂଗଠନ ମାନେ ମିଳିତ ଭାବରେ ଆସନ୍ତାକାଲି ଭାରତବର୍ଷର ବନ୍ଦର ଆହ୍ୱାନ ଦେଇଛନ୍ତି। ସେମାନେ ଆହ୍ୱାନ କରୁଛନ୍ତି ଯେ ଭାରତବର୍ଷ ସରକାର ସଂରକ୍ଷଣ ସଂକ୍ରାନ୍ତରେ ପାର୍ଲାମେଣ୍ଟରେ ଆଲୋଚନା କରନ୍ତୁ, ସର୍ବସମ୍ମତି କ୍ରମେ ନିଷ୍ପତ୍ତି ନେଇ ଏଇ କଥାର ପୁନର୍ବିଚାର ପାଇଁ ସରକାର ସୁପ୍ରିମକୋର୍ଟରେ ଅପିଲ କରନ୍ତୁ। ଆମେ ରାଜନୈତିକ ଦଳମାନେ ଯେଉଁମାନେ ଉପସ୍ଥିତ ଅଛୁ, ଆମର ଯୁକ୍ତି ହେଉଛି, ସାମ୍ବିଧାନିକ ବ୍ୟବସ୍ଥାରେ, ମାନେ ଭାରତବର୍ଷରେ ସମାନତା ପ୍ରତିଷ୍ଠା ପାଇଁ, ଜାତି, ଧର୍ମ, ବର୍ଣ୍ଣରୁ ଉର୍ଦ୍ଧ୍ୱକୁ ମଣିଷକୁ ଉଠେଇ ସମାନତାର ପ୍ରତିଷ୍ଠା ପାଇଁ ସଂରକ୍ଷଣ ବ୍ୟବସ୍ଥା ଭାରତବର୍ଷର ସମ୍ବିଧାନରେ କାର୍ଯ୍ୟକାରୀ କରାଯାଇଛି। ଯେତେବେଳେ ଭାରତବର୍ଷରେ ସଂରକ୍ଷଣ ପାଇଁ ଉଦ୍ଦିଷ୍ଟ ପଦବୀ କୋଟା ପୂରଣ ହେଇପାରୁନାହିଁ, ସେତେବେଳେ କେଉଁ ଆଧାରରେ ମାନ୍ୟବର ସୁପ୍ରିମକୋର୍ଟ ଏଭଳି ନିଷ୍ପତ୍ତି ନେଲେ? ଯେତେବେଳେ ଭାରତବର୍ଷରେ ସମାନତା ପ୍ରତିଷ୍ଠା ହେଇ ସାରିନାହିଁ, ସମାନତା ପ୍ରତିଷ୍ଠା ହେବା ସମ୍ଭବପର ହୋଇପାରିନାହିଁ, ସଂରକ୍ଷଣର ଉଚ୍ଛେଦ, ସଂରକ୍ଷଣ ଉଚ୍ଛେଦ ପାଇଁ ପ୍ରକ୍ରିୟା ଆରମ୍ଭ କାହା ସ୍ୱାର୍ଥରେ? ଏ କଥା ଆମର ହେଉଛି ଯୁକ୍ତି ରାଜନୈତିକ ଦଳମାନଙ୍କର। ସଂରକ୍ଷଣ, ସମାନତା ପ୍ରତିଷ୍ଠା ପର୍ଯ୍ୟନ୍ତ ସଂରକ୍ଷଣ କାୟମ ରହୁ, ଯାହାଫଳରେ ଅନୁସୂଚିତ ବର୍ଗର, ବିଭିନ୍ନ ଜନଜାତିର, ଦଳିତ ବର୍ଗର ମଣିଷଙ୍କର ଉତ୍ଥାନ ହେଇପାରିବ, ସେମାନଙ୍କର ଭିତରେ, ସେମାନେ ଓ ଉଚ୍ଚବର୍ଗ ଭିତରେ ସମାନତା ପ୍ରତିଷ୍ଠା ହେଇପାରିବ। ଏ ପରିପ୍ରେକ୍ଷୀରେ ଆମେ ଆସନ୍ତାକାଲି ବିଭିନ୍ନ ସଂଗଠନ ଦ୍ୱାରା ଆହୁତ ଭାରତ ବନ୍ଦକୁ ସମର୍ଥନ ଘୋଷଣା କରୁ।